ଦେଖନ୍ତୁ ଭାଇମାନେ, ଗୋଟେ ଜାଲରେ କିଙ୍ଗକୋବ୍ରା ଛନ୍ଦି ହେଇକି ଅଛି। ମୁଁ ତାକୁ ଉଦ୍ଧାର କାମରେ ଲାଗିଛି। ଦେଖନ୍ତୁ, ବହୁତ ଡେଞ୍ଜର ସାପ, କାମୁଡି ଦେଲେ ସାଙ୍ଗେ ସାଙ୍ଗେ ବିଷ ହେଇଯିବ। ଯଦି ଆପଣଙ୍କୁ ସାପ ଉଦ୍ଧାର କରିବାରେ ଭଲ ଲାଗୁଥାଏ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଦେଖନ୍ତୁ, ଏବେ ମୁଁ ଉଦ୍ଧାର କାମରେ ଅଛି। ସାପଟା ଜିଅନ୍ତା ଅଛି, ସେଥିପାଇଁ ମୁଁ ତାକୁ ଉଦ୍ଧାର କରିବା ପାଇଁ ଲାଗିଛି। ଦେଖିପାରୁଥିବେ, ଜାଲରେ ଛନ୍ଦି ହେଇଛି। ମୁଁ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଖୋଲିବାରେ ଲାଗିଛି। ଦେଖିପାରୁଥିବେ, ଦେଖନ୍ତୁ। ଦେଖନ୍ତୁ, ସାପଟା ଜିଅନ୍ତା ଅଛି, ଦେଖିପାରୁଥିବେ। ମୁଁ ଜାଲରୁ ଖୋଲି ଦେଇଛି। ଯଦି ଭଲ ଲାଗୁଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।